ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ରାଜ୍ୟବ୍ୟାପୀ ପାଳିତ ହୋଇଛି। ଏହି କ୍ରମରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ଉଦ୍ୟାନ ପରିସରରେ ବିଜୁ ବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜୁ ପ୍ରେମୀ ଏକ ହୋଇ ଫଳ ବଣ୍ଟନ କରିଥିଲେ। ଏଥିରେ କାଉନସିଲର ଅମିୟ ମହାନ୍ତି, ସୁଶାନ୍ତ ଜେନା, କାଉନସିଲର ପ୍ରତିନିଧି ବଦ୍ରିନାରାୟଣ ସାହୁ, शेख अब्दुल रहीम, मीडिया सेल संयोजक ललित मोहन महापात्र, वरिष्ठ सांबादिक तथा सम्मिलित कर्मजीवी सांबादिक संघ जिला सभापति प्रकाश कुमार हाथी, ब्लॉक प्रतिनिधि ब्रह्मानंद जेना, आईटी सेल संयोजक बिरंची नारायण जेना, ताहिर खान, स्मृति रंजन होता, इंद्रजीत साहू प्रमुख समेत विभिन्न वार्ड काउंसिलर, पंचायत प्रतिनिधि प्रमुख उपस्थित थिले। खोर्धारू प्रमोद महापात्र रिपोर्ट, तीर्थक्षेत्र लाइव।